ହରି ଓମ୍। ଆଜି ଆପଣଙ୍କୁ ସନାତନ ଗୋସ୍ୱାମୀ ପରଶମଣି ହୋଇ ଆଉ ଏକ ପରଶମଣି କେମିତି ଜଣେ ଭକ୍ତକୁ ଦାନ କରିଥିଲେ, ଆଜି ସେଇ ପ୍ରସଙ୍ଗ ଆପଣଙ୍କୁ ମାନଙ୍କୁ କହୁଛି, ଆପଣ ଶୁଣନ୍ତୁ। ଆଉ ସେଇ ଭକ୍ତର ପ୍ରସଙ୍ଗ ଆପଣ ଶୁଣିଲେ ଆପଣଙ୍କୁ ଆନନ୍ଦ ଲାଗିବ, ଆପଣ ଜୀବନ ସାର୍ଥକ ହବ। ନିତାଇ ଗୌର ହରି ଓମ୍। ଓମ୍ ଶ୍ରୀ ଗୁରୁ କଳ୍ପତରୁ ସଚିନନ୍ଦନ ଶରଣ ମମ। ଓମ୍ ଶ୍ରୀ ଗୁରୁ କଳ୍ପତରୁ ସଚିନନ୍ଦନ ଶରଣ ମମ। ଗୁରୁ ବିଷ୍ଣୁ ଗୁରୁ ବ୍ରହ୍ମ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ। ଓମ୍ ପରମ ପୂଜ୍ୟ ଗୁରୁଦେବ କି ଜୟ। ସନାତନ ଗୋସ୍ୱାମୀ ଦିନେ ଯମୁନା କୂଳେ ବସିଥାନ୍ତି, ଧ୍ୟାନରେ ବସିଥାନ୍ତି। ଏହି ସମୟରେ ଜଣେ ଭକ୍ତ ଆସିଲେ, ଜୀବନ ଭଟ୍ଟାଚାର୍ଯ୍ୟ ବୋଲି। ସେ ଆସି ସନାତନ ଗୋସ୍ୱାମୀଙ୍କୁ ପ୍ରଣାମ କଲେ ଆଉ କହିଲେ, ମତେ ବଞ୍ଚାଅ। ସନାତନ ଗୋସ୍ୱାମୀ ପଚାରିଲେ, କଣ ହେଲା? ନା, ମୁଁ ବହୁତ ଗରିବ, ମୋର ଧନ ନାହିଁ, ପିଲାମାନେ ଉପାସରେ ଅଛନ୍ତି। ସନାତନ ଗୋସ୍ୱାମୀ ପଚାରିଲେ, ଇଏ କି ପ୍ରକାର ଲୀଳା? ମୋ ପାଖରେ ତ କିଛି ନାହିଁ, ମୁଁ ବୈରାଗ୍ୟ ଆଉ ସବୁ ଘର ସଂସାର ଛାଡି ସନ୍ନ୍ୟାସୀ ହେଇଛି। ଇଏ ମତେ କେମିତି ମାଗୁଛି ଅର୍ଥ ପଇସା, ମୁଁ କୋଉଠୁ ଆଣିକି ଦେବି? ସେ ବୁଝିଲେ, କିଏ ତମକୁ ପଠାଇଲେ? ବିଜୟ ଗୋସ୍ୱାମୀଙ୍କର ଆଶ୍ରିତ ଜୀବନ ଭଟ୍ଟାଚାର୍ଯ୍ୟ ତାଙ୍କୁ ଉତ୍ତର ଦେଲେ ଯେ ମତେ ବିଶ୍ୱନାଥ ପ୍ରଭୁ ପଠାଇଛନ୍ତି କାଶୀର। ମୁଁ କାଶୀରେ ଯାଇ ଅଲିଆ ପଡ଼ିଲି। ଅଲିଆ ପଡ଼ିଲା ପରେ ମତେ ବିଶ୍ୱନାଥ ଆଉ ସ୍ୱପ୍ନରେ କହିଲେ, ତୁ ଯା, ଯମୁନା କୂଳରେ ସନାତନ ଦାସ ଗୋସ୍ୱାମୀ ଧ୍ୟାନରେ ବସିଛନ୍ତି, ତାଙ୍କୁ ଯାଇ ମାଗିବୁ, ସିଏ ତୋର ଦାନ ପୁଣ୍ୟ ସବୁ କରିବେ, ତୁ ଆନନ୍ଦରେ ବଞ୍ଚିବୁ। ତେଣୁ ମୁଁ ଆପଣଙ୍କ ପାଖକୁ ଆସିଥିଲି, ମତେ କିଛି ଧନ ଦିଅନ୍ତୁ। ସନାତନ ଗୋସ୍ୱାମୀ ଭାବିଲେ, ପରମେଶ୍ୱର ବିଶ୍ୱନାଥ ନିଶ୍ଚିନ୍ତ କିଛି ପରୀକ୍ଷା ମତେ କରୁଛନ୍ତି, ସେ କାହିଁ ମତେ ପଠାଇଲେ ତାଙ୍କୁ ମୋ ପାଖକୁ? ନିଶ୍ଚିତ କିଛି ରହସ୍ୟ ଅଛି। ଭକ୍ତବତ୍ସଳ ଭଗବାନଙ୍କର ପରୀକ୍ଷା, ଅନନ୍ତ କୋଟି ଜୀବଜନ୍ତୁ ପାଇଁ ପରୀକ୍ଷା ଏକ ବିସ୍ମୟକର କଥା ଦେଇଥାଏ। ପରୀକ୍ଷା ବେଳେ ବେଳେ ମନୁଷ୍ୟକୁ ଆସେ, ସାଧୁସନ୍ଥକୁ ଆସେ। ଯାହା ହଉ, ସେ ସନାତନ ଗୋସ୍ୱାମୀ ତାଙ୍କ ଲୀଳାରେ କହିଲେ, ହଉ ଠିକ ଅଛି, ପ୍ରଭୁ ଯେତେବେଳେ ପଠେଇଛନ୍ତି ତମକୁ, ତମେ ଯାଇ ଯମୁନାରେ ଗୋଟେ ପରଶମଣି ଅଛି, ତମେ ଯାଇକି ତାକୁ ଆଣ। ଭକ୍ତ ଜୀବନ ଭଟ୍ଟାଚାର୍ଯ୍ୟ ଯାଇ ପରଶମଣି ଆଣିଲେ। ପରଶମଣି ନେଇ ଆନନ୍ଦରେ ବାଟରେ ଚାଲିଲେ। ରାଧେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ଆନନ୍ଦରେ ତାଙ୍କର ମନ ପ୍ରଫୁଲ୍ଲିତ ହେଉଥାଏ। ସେ ବାଟରେ ଯାଉଥାନ୍ତି, କହୁଥାନ୍ତି, ଆଜି ପରଶମଣି ପାଇଛି, ମୁଁ ବହୁତ ଧନ୍ୟ ହେଇଯିବି, ମୋ ପରିବାରର ଅଭାବ ରହିବ ନାହିଁ, ଆଉ ମୁଁ ଘର ଦ୍ୱାର କରିବି, କେତେ ପୁରୁଷ ପାଇଁ ମୁଁ ଘର ଦ୍ୱାର ସବୁ କରି ଆନନ୍ଦରେ ରହିପାରିବି। ବାଟରେ ହଠାତ୍ ତାଙ୍କର ମନରେ ଆସିଲା, ଏ ପରଶମଣି ସେ ମତେ କାହିଁକି ଦେଲେ? ସେ ପରଶମଣିରେ ସିଏ ତ ଧନ୍ୟ ହେଇଯାଇଥାନ୍ତେ, ସେ ଆନନ୍ଦରେ ରହିଥାନ୍ତେ। କଣ ଗୋଟେ ରହସ୍ୟ ଅଛି? ତାଙ୍କ ପାଖରେ କୋଉ ପରଶମଣି ଅଛି ସେ ଆନନ୍ଦରେ ରହୁଛନ୍ତି, ଏ ପରଶମଣିକି ତୁଚ୍ଛ ମାନୁଛନ୍ତି? ସେ ପୁନରାୟ ଫେରିଲେ ଆଉ ସନାତନ ଗୋସ୍ୱାମୀଙ୍କ ପାଖରେ ଆସିକି ପ୍ରଣାମ କଲେ। ପଚାରିଲେ, ପ୍ରଭୁ, ଏ ପରଶମଣି ମତେ କାହିଁକି ଦେଲେ? ଆପଣ ଯେତେବେଳେ ତୁଚ୍ଛ କରିଛନ୍ତି ଏ ପରଶମଣିକି, ମତେ ଆପଣଙ୍କ ଭିତରେ ଯୋଉ ପରଶମଣି ଅଛି ଦିଅନ୍ତୁ। ସନାତନ ଗୋସ୍ୱାମୀ ଆନନ୍ଦରେ ଭାବିଲେ, ଇଏ ଛୋଟିଆ ଭକ୍ତ ନୁହଁ, ଏ ଜୀବନ ଭଟ୍ଟାଚାର୍ଯ୍ୟ ଜଣେ ମହତ ବ୍ୟକ୍ତି, ସାଧୁ ବ୍ୟକ୍ତି। ଆପଣଙ୍କ ଭିତରେ ଯୋଉ ପରଶମଣି ଅଛି ତାଙ୍କୁ ଦିଅ। ମାନେ ଯୋଉ ପରଶମଣି ଆପଣ ନିଜେ ହେଇଯାଇଛନ୍ତି, ଆନନ୍ଦ ପାଉଛନ୍ତି ବୃନ୍ଦାବନରେ, ହରି ଅନନ୍ତ, ହରି ଲୀଳା ଅନନ୍ତ, ଆଉ ଆନନ୍ଦରେ ସବୁ ତୁଚ୍ଛ ମନ କରି, ସଂସାର ତୁଚ୍ଛ କରି ଆପଣ ନିଜେ ପରଶମଣି ହେଇଯାଇଛନ୍ତି, ଆପଣଙ୍କ ଭିତରେ ଯୋଉ ପରଶମଣି ଅଛି ମତେ ଦିଅନ୍ତୁ। ମଣିଷ ଯେତେବେଳେ ଭଗବତ ରାଜ୍ୟରେ ଯାଏ, ଭକ୍ତି ସୋପାନକୁ ଯାଏ, ସେତେବେଳେ ସେ ପରଶମଣି ହେଇଯାଏ। ଯୋଉ ଆନନ୍ଦ ସେ ଦେଖେଇ ହୁଏ ନାହିଁ, କହି ହୁଏ ନାହିଁ, ସେ ପରଶମଣି ଥିଲା ସନାତନ ଦାସଙ୍କ ଭିତରେ। ତେଣୁ ସେଇ ପରଶମଣି ଭିତରେ ଅଛି ବୋଲି ଜାଣିଲେ ଜୀବନ ଭଟ୍ଟାଚାର୍ଯ୍ୟ। ସେଇ ପରଶମଣି ସେ ଭିକ୍ଷାରେ ମାଗିଲେ, ପ୍ରଭୁ, ମତେ ସେଇ ପରଶମଣି ଦିଅ। ଆପଣମାନେ। ଗୋଟିଏ ପରଶମଣି ହେବା ପାଇଁ ଆପଣ ଯୋଗ୍ୟତା ହାସଲ କରନ୍ତୁ। ସେଇ ଭଗବାନଙ୍କୁ କୀର୍ତ୍ତନ, ଭଗବାନଙ୍କୁ ଭଜନ, ଭଗବାନଙ୍କର ଲୀଳା ସ୍ମରଣ କରୁ କରୁ ଆପଣ ବି ଦିନେ ପରଶମଣି ହେଇଯିବେ। ଯାହା ହଉ, ସେ ପରଶମଣି ପାଇବା ପାଇଁ ସନାତନ ଗୋସ୍ୱାମୀଙ୍କୁ ଜୀବନ ଭଟ୍ଟାଚାର୍ଯ୍ୟ ଭିକ୍ଷା କଲେ। ଆଉ ସେଇଦିନ ଠାରୁ ତାଙ୍କଠାରୁ ଦୀକ୍ଷା ନେଇ ସେଇ ଯମୁନା କୂଳରେ ତପସ୍ୟା କରି ଆଉ ବାବାଜୀ ହୋଇ ଜୀବନ କାଟିଦେଲେ। ନିତାଇ ଗୌର ହରିବୋଲ, ନିତାଇ ଗୌର ହରିବୋଲ, ନିତାଇ ଗୌର ହରିବୋଲ।